କୋଡ଼ିଏ ମହଲା ଉପରୁ ଖସି ୱେବ୍ ପ୍ରତିଷ୍ଠାତା ରିତେଶ ଅଗ୍ରୱାଲଙ୍କ ପିତାଙ୍କ ମୃତ୍ୟୁ ହୋଇଛି। ଗୁରୁଗ୍ରାମସ୍ଥିତ ଏକ ଆପାର୍ଟମେଣ୍ଟରୁ ଖସି ମୃତ୍ୟୁ ହୋଇଥିବା ସୂଚନା ରହିଛି। ଛାତରୁ ପଡ଼ିବା ପରେ ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରମେଶଙ୍କ ମୃତ୍ୟୁ ନେଇ ଗୁରୁଗ୍ରାମ ଡିସିପି ବୀରେନ୍ଦ୍ର ଭିଜି ସୂଚନା ଦେଇଛନ୍ତି। ନିକଟରେ ୱେବ୍ ପ୍ରତିଷ୍ଠାତା ରିତେଶଙ୍କ ବାହାଘର ହୋଇଥିଲା। ଗତ 7 ତାରିଖରେ ସିଏ ବିବାହ ଭୋଜି ଦେଇଥିଲେ, ଯେଉଁଥିରେ ସବୁ ନାମିଦାମୀ କମ୍ପାନୀର ପ୍ରତିଷ୍ଠାତାମାନେ ଯୋଗ ଦେଇଥିଲେ। ଗୀତାଂଶା ସୁଦଙ୍କୁ ରିତେଶ ବିବାହ କରିଥିଲେ। ବିବାହର ସର୍ଟ ବ୍ୟାଙ୍କ ମୁଖ୍ୟ ମାସୋଇସି ସନ୍ଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ବିବାହ କାର୍ଯ୍ୟକ୍ରମରେ ବହୁ କର୍ପୋରେଟ ଲିଡର୍ସଙ୍କ ସମେତ ପେଟିଏମ୍ ସିଇଓ ବିଜୟ ଶେଖର ଶର୍ମା ଓ ଲେନ୍ସ କାର୍ଡ ମାଲିକ ପିୟୁଷ ବଂଶଲ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ, କରିବା କିଛି ଫ୍ୟୁଜନ୍ ଡିଶେସ୍ ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ। ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।